ଦେଖନ୍ତୁ ଆଜ୍ଞା କଲରା ହେଉଛି ଗୋଟିଏ ପିତା ପରିବା କଲରାକୁ ଯଦି ଆପଣ ଚିନିରେ ଗୋଳେଇକିରି ମଧ୍ୟ ଖାଇବେ କେଉଁଠି ନା କେଉଁଠି ସେଇଟା ଆପଣଙ୍କୁ ପିତା ଲାଗିବ ଠିକ୍ ସେହିଭଳି ସତଟା ଯାହା ତାହା ସବୁବେଳେ ସତ ଏବଂ ସତ ଶୁଣିବା ସତକୁ ଅନୁଭବ କରିବା ଟିକିଏ କଷ୍ଟ କିନ୍ତୁ ତାପରେ ମଧ୍ୟ ସେଇଟା ସତ୍ୟ ଏବଂ ଏଠି ସତ୍ୟ କ'ଣ ଏଠି ସତ୍ୟ ହେଉଛି ଯେ ଗତ ନଅ ବର୍ଷ ହେବ କେନ୍ଦ୍ରରେ ଏନ୍ ଡି ଏ ସରକାର ଅଛନ୍ତି ଏବଂ ବାରମ୍ବାର ବାରମ୍ବାର ସେ ରେଲୱେ ବଜେଟ୍ ଦେବା ସମୟରେ ରେଲୱେ ବଜେଟ୍ ସାଂସନ୍ କରିବା ସମୟରେ ଓଡ଼ିଶା ଉପରେ ଯେମିତି ଗୋଟିଏ ସାବତ ମା'ର ଆଚରଣ ପୋଷଣ କରୁଛନ୍ତି ସେହିଭଳି ଆମକୁ ଅନୁଭବ ହେଉଛି ଆପଣ କହିବେ ଏକଥା ମୁଁ କାହିଁ କହୁଛି ଆଜ୍ଞା ଏ କଥା କହିବା ପଛରେ ଅନେକ କାରଣ ରହିଛି ଆମେ ବର୍ତ୍ତମାନ ହିସାବ କରିବା ଯେ ଗତ ନଅ ବର୍ଷରେ ଆମେ ରେଲୱେ ରେଭିନ୍ୟୁ କ୍ଷେତ୍ରରେ କେନ୍ଦ୍ରରକାରକୁ ଦେଲୁ କେତେ ଏବଂ ରେଲୱେ ବଜେଟ୍ ହିସାବରେ କେନ୍ଦ୍ର ସରକାରଙ୍କଠୁ ପାଇଲୁ କେତେ ଗତ ନଅ ବର୍ଷ ଭିତରେ ଯଦି ହିସାବକୁ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ଓଡ଼ିଶା ରେଲୱେ ରେଭିନ୍ୟୁ ବାବଦରେ କେନ୍ଦ୍ର ସରକାରକୁ ଦେଉଛି କୋଡ଼ିଏରୁ ବାଇଶ ହଜାର କୋଟି ଟଙ୍କା ତେବେ ଯଦି ଆପଣ ନଅ ବର୍ଷର ଗଣିତ ଦେଖିବେ ତାହେଲେ ପାଖାପାଖି ଦୁଇ ଲକ୍ଷ କୋଟି ଟଙ୍କା ରେଲୱେ ରେଭିନ୍ୟୁ ଆମେ କେନ୍ଦ୍ର ସରକାରକୁ ଦେଉଛୁ କିନ୍ତୁ ଦୁଃଖର ବିଷୟ ଦୁଇଲକ୍ଷ କୋଟି ଟଙ୍କା ନଅ ବର୍ଷରେ ଦେଲା ପରେ ମଧ୍ୟ ଆଜି ରେଲୱେ ସେକ୍ଟରରେ ଓଡ଼ିଶା ସବୁବେଳେ ଅବହେଳିତ ହେଉଛି କେନ୍ଦ୍ର ସରକାରଙ୍କ ଠାରୁ ଆପଣ ଆଜ୍ଞା କୁହନ୍ତୁ ରାଜ୍ୟରେ କେବିକେ ଡିଷ୍ଟ୍ରିକ୍ଟ ରହିଛି ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହିଛି ଯେଉଁଠିକି ବହୁମାତ୍ରାରେ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି ଯେଉଁଠିକି ରେଲୱେ କନେକ୍ଟିଭିଟିର ଆବଶ୍ୟକତା ରହିଛି সেটি এই ন বর্ষ ভিতরে কিছু নূয়া রেলওয়ে কনেকটিভিটি এস্টাব্লিশমেন্ট হবার আপন মানে শুনেছি কি আজ্ঞা উত্তর হচ্ছে না দ্বিতীয় কথা যদি আপনার সেই কেবিকে এবং ট্রাইবাল ডিষ্ট্রিক্টুবি ছাড়ি দিব অদর যা রেস্ট ডিস্ট্রিক্ট রা সেই জায়গায় কেন্দ্র সরকার ଓଡ଼ିଶାରେ ନ୍ୟୁ ରେଲୱେ କନେକ୍ଟିଭିଟି ବଢ଼ାଇବା ପାଇଁ କିଛି ପଦକ୍ଷେପ ନେଇଛନ୍ତି କି ଉତ୍ତର ହେଉଛି ଆଜ୍ଞା ନା କୌଣସି ଜିଲ୍ଲାକୁ ନୂଆ କରି ନୂଆ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଆପଣ ଶୁଣିଛନ୍ତି କି ଆପଣ କହିବେ ହଁ ଶୁଣିଛୁ ଆମେ ବି କହିବୁ ହଁ ଶୁଣିଛୁ କେଉଁ ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି ଆଜ୍ଞା ତିରିଶଟା ଜିଲ୍ଲାରୁ ଏଇ ନଅ ବର୍ଷ ଭିତରେ କେବଳ ଗୋଟିଏ ଜିଲ୍ଲାକୁ ନୂଆ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲା ସେଇଟା ହେଉଛି ନୟାଗଡ଼ ଜିଲ୍ଲା আচ্ছা সেই নয়াগ জিলা কোনো প্ৰত্যেক দিন সেই পেচেঞ্জৰ ট্ৰেন ৰেতে লোক আজিয়া যাওঁ গণি গণি আজ্ঞা দুইশ যদি সবুদিন আপোনাৰ টিকেট হিচাপ কৰিবিথপাৰে নম্বৰ দুইশ ৰবি কম হৈ থাকিব ত'লে ন বৰ্ষ ভিতৰত ক'ৰ উপলব্ধি হ'ল যে নূ পেচেঞ্জৰ দুইশ দুইশ নেচেঞ্জৰ পেচেঞ্জৰ ট্ৰেনৰে যাওঁ ভূৱনেশ্বৰ ৰু নয়াগ এইট আমাৰ উপলব্ধি এইটা কণ ইন ৰিটৰ্ণছ আমে পাওঁছোঁ যেতিকি ৰেভিনিউ দেক্স পইণ্ট কু যা ଆପଣ କହିବେ କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା ସେହି ଜିଲ୍ଲାକୁ ନୂଆ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶ୍ ହେଲା ସ୍ୱାଗତଯୋଗ୍ୟ ପଦକ୍ଷେପ ଲାଇନ୍ ପଡ଼ିଲା ଲୋକ ଖୁସି ହେଲେ କିଛି ଲୋକ ସେ ଅଞ୍ଚଳର ମିଠା ବି ବାଣ୍ଟିଲେ ଯେ ଆମର ରେଲୱେ କନେକ୍ଟିଭିଟିରେ ଆମେ ଯୋଡ଼ି ହୋଇଗଲୁ କିନ୍ତୁ ହେଲା କ'ଣ ପରିଶେଷରେ ଆଜି ପର୍ଯ୍ୟନ୍ତ ଆଜ୍ଞା ଜଣେ ହେଲେ ପ୍ୟାସେଞ୍ଜର ଭୁବନେଶ୍ୱର କୁହନ୍ତୁ ବା କଟକ କୁହନ୍ତୁ ବା ଖୋର୍ଦ୍ଧା କୁହନ୍ତୁ ଏଠୁ କେନ୍ଦ୍ରାପଡ଼ାକୁ ଟ୍ରେନ୍ରେ ବସି ଯାଇପାରିଲେ ନାହିଁ ଏହାର କାରଣ କ'ଣ ଏହାର କାରଣ ହେଉଛି କେନ୍ଦ୍ରାପଡ଼ାରେ ଦୁଇ ବର୍ଷ ହେବ ରେଲୱେ ଲାଇନ୍ ପଡ଼ିବା ସତ୍ତ୍ୱେ କେନ୍ଦ୍ର ସରକାର କହିଲେ ଯେ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହା ଆମକୁ ଲାଭବାନ ନୁହଁ ତେଣୁକରି ଆମେ ଖାଲି ମାଲଗାଡ଼ି ଚଲେଇବୁ ପ୍ୟାସେଞ୍ଜର ଟ୍ରେନ୍ ଆଜ୍ଞା ଆପଣ ଆଶା କରନ୍ତୁ ନାହିଁ ଏଇ ନଅ ବର୍ଷ ଭିତରେ ଆଜ୍ଞା ମୋ ନଲେଜରେ ନାହିଁ ଆପଣମାନଙ୍କ ଯଦି ଜ୍ଞାତସାରରେ ରହିବ ଅଛି ତାହେଲେ ଆପଣମାନେ କହିପାରନ୍ତି আম নলেজ্ৰে নহয় এই নৰ্চ ভিতৰত গোটেই ছিংগল ৰেলৱে ফেক্ট্ৰি কোঠি ওড়িশাৰ এষ্টাব্লিছ হ'ল বা জনেল লোক সেই ফেক্ট্ৰিৰে চাকি পাই এই ভাল নজিৰ আমি ন বৰ্ষ দেখিব পাৰো নাহি চীতপল্লী ৱাগন ফেক্ট্ৰিপাই ফণ্ড চাংচন হ'ল যোন গঞ্জাম ডিষ্ট্ৰিক্টৰ ৰ ফচন হ'ল বুলি আমি শুনিছিলোঁ দীৰ্ঘ বৰ্ষ কিন্তু আজি পৰ্যন্ত তাহ কাৰ্যকাৰী হৈ পাৰিলা নাহী কোণাৰ্ক ଆମେ ଜାଣିଛୁ ଯେତେବେଳେ ଜଣେ ପର୍ଯ୍ୟଟକ ଓଡ଼ିଶାକୁ ଆସନ୍ତି ପ୍ରଥମେ ତାଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥାଏ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ ତା'ପରେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯିବୁ ପର୍ଯ୍ୟଟନ କ୍ଷେତ୍ରରେ ଯଦି ଓଡ଼ିଶାର ମାନଚିତ୍ରରେ କିଏ ସବୁଠାରୁ ଅଧିକ ଭ୍ୟାଲ୍ୟୁ ବିୟର୍ କରୁଛି ତାହେଲେ ସିଏ ହେଉଛି ପୁରୀ କୋଣାର୍କ ପୁରୀ ଏବଂ କୋଣାର୍କ ଭିତରେ ଆଜି ପର୍ଯ୍ୟନ୍ତ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶଡ଼୍ ହେଲା କି ଉତ୍ତର ହେଉଛି ନାହିଁ ତାପରେ ଯିବା ଆଜ୍ଞା ବରଗଡ଼ ନୂଆପଡ଼ା ଭାୟା ପଦମପୁର ପଦମପୁର ବାଇ ଇଲେକ୍ସନ୍ ସମୟରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରାୟତଃ ସମସ୍ତେ ସବୁ ପ୍ରକାର ମିଟିଂକୁ କଭରେଜ୍ କରୁଥିଲେ କିଏ କିଏ କ'ଣ କହୁଛନ୍ତି ଆପଣମାନେ ଜନତାଙ୍କ ଆଗରେ ତାକୁ ଆଣିକିରି ଦେଖଉଥିଲେ କିନ୍ତୁ ଦୁଃଖର ବିଷୟ ଆପଣ ସମସ୍ତେ ଶୁଣିଛନ୍ତି ମୁଁ ବି ଶୁଣିଛି ପଦମପୁରବାସୀ ବି ଶୁଣିଛନ୍ତି ବରଗଡ଼ ନୂଆପଡ଼ାବାସୀ ବି ଶୁଣିଛନ୍ତି ସେଠି ଗୋଟେ ପ୍ରତିଶ୍ରୁତି ଦିଆହୋଇଥିଲା ଯେ ଖୁବ୍ ଶୀଘ୍ର ପଦମ ବରଗଡ଼ ନୂଆପଡ଼ାକୁ ରେଲୱେ ଲାଇନ୍ ଏଷ୍ଟାବ୍ଲିଶ୍ କରାଯିବ ଏବଂ ସେହି କନେକ୍ଟିଭିଟିଟା থ্ৰু পদমপুৰ হৈ যাব ভায়া পদমপুৰ হৈ যাব আমি আশাবাদী ওলাই অলপদিন তলে কেন্দ্ৰ চৰকাৰ যিহেতু কৈছে নিশ্চিত আজি কথাটাৰ ৰখিব আৰু পদমপুৰ বাচী যি গিফ্ট দাব কথা কৈছিল নিশ্চিত দেখি ঘটনা ঘটিলা হি নাই তাৰপৰা যোৱা আজি গুণপুৰ থেৰুৱা এই আশাটা বি আস্তে আস্তে পাণি ফটকা ভা মিলাইবাৰে লাগিল আমি জাছো এই যি ডিচিজন केंद्र से कोल्ड स्टोरेज नाहीकरी पकेदेशन तालच विमलागड रेलवे लन सर्कडे आम्ही बजेट किछि वर्ष हला बे अपेक्षा करिछु जे कौशी रे, रे किछि ना किछि सैंक्शन हबो किंतु दुःखर विषय मध्य कोनोसी सूचना देऊ ना केन्द्र सरकार गेले গোটিয়ে সিঙ্গল রেলে প্রোজেক্টর যদি আপনার মানে উদাহরণ দিবে তাহলে খুশি হবি যেটা কি সম্পূর্ণ ভাবে কমপ্লিট মানে নড়া নিয়া এবং ফিতা কটা হয়েছে এমিটি কিছু প্রোজেক্ট অলওয়ে সেক্টর নশরে ওড়িশা মুহ আন্দ্র সরকার বোধ গোটে মন স্থির করেদেছেন যে রেকর্ড করবে আপনার কবে ওয়ার্ল্ড রেকর্ড কম করবে না আজ্ঞা রেকর্ড বিভিন্ন প্রকার ক্ষেত্রের করে কেন্দ্র সরকার ওয়ার্ল্ড রেকর্ড করা মনস্থ করছেন ଯେ ସବୁଠାରୁ ପୃଥିବୀର ମନ୍ଥର ଗତିରେ ଗୋଟିଏ ରେଲୱେ ଲାଇନ୍ ସେମାନେ ତିଆରି କରିବେ ଯେଉଁଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ଏବଂ ସେଥିରେ ସେମାନେ ନିଶ୍ଚିତ ଭାବରେ ୱାର୍ଲଡ଼ ରେକର୍ଡ଼ କହିବେ ଏପଟେ ବିଜେପିର ବନ୍ଧୁମାନେ କହୁଛନ୍ତି ଆଜ୍ଞା ଆମେ ପାଞ୍ଚ ହଜାର କୋଟି ଦେଲୁ ଛଅ ହଜାର କୋଟି ଦେଲୁ ଦଶ ହଜାର କୋଟି ଦେଲୁ କିନ୍ତୁ ସେ ଫଣ୍ଡସ୍ ଯାଉଛି କେଉଁଠି